ଜୟ ଜଗନ୍ନାଥ। ନମସ୍କାର। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମେଷ ରାଶିର ମହିଳା କିପରି ହୋଇଥାନ୍ତି, ଆସନ୍ତୁ ଜାଣିବା। ମେଷ ରାଶିର ମହିଳାମାନେ ବା ଝିଅମାନେ, ଏମାନଙ୍କୁ ଦୂରରୁ ଦେଖିଲେ ଲାଗନ୍ତି ଯେପରି ବହୁତ ରାଗି ଓ ଚଣ୍ଡୀ, କିନ୍ତୁ ପ୍ରକୃତରେ ଏମାନେ ସେପରି ହୋଇନଥାନ୍ତି। ଏମାନଙ୍କ ସହିତ ମିଶିଲେ ଜାଣିପାରିବେ, ସେମାନେ ସରଳ ଓ ସ୍ୱଭାବର ହୋଇଥାନ୍ତି। ଏମାନେ ବହୁତ ହୃଦୟରୁ ଭଲ ଅଟନ୍ତି, କାରଣ ଦୂରରୁ ଦେଖିଲେ ତାଙ୍କ ମୁଖକୁ ଚାହିଁଲେ ଲାଗନ୍ତି ଘମଣ୍ଡି, ଚଣ୍ଡୀ ଏବଂ ରାଗି। ମେଷ ରାଶିର ମହିଳାମାନେ ମୁହେଁ ମୁହେଁ ଉତ୍ତର ଦେଇଥାନ୍ତି। ଏହାଦ୍ୱାରା କ'ଣ ହୁଏ ନା ବହୁତ ସମ୍ପର୍କ ନଷ୍ଟ ହୁଏ। ଏମାନେ ବହୁତ ଶୀଘ୍ର ଅନ୍ୟ ଉପରେ ବିଶ୍ୱାସ କରନ୍ତି। ବହୁତ ଟଙ୍କା ପଇସା ବିଶ୍ୱାସରେ ଅନ୍ୟକୁ ଦେଇଥାନ୍ତି, ଯାହାକି ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଫେରି ପାଆନ୍ତି ନାହିଁ। ହଠାତ୍ ଏମାନେ ରାଗି ଯାଇଥାନ୍ତି, ଆଉ ରାଗିକି କ'ଣ କୁହନ୍ତି ସେ କଥା ନିଜେ ଜାଣନ୍ତି ନାହିଁ। ଏହା ଫଳରେ ବହୁ ସମ୍ପର୍କ ମଧ୍ୟ ନଷ୍ଟ ହୋଇଯାଏ ଏବଂ ପଶ୍ଚାତାପ କରନ୍ତି, କିନ୍ତୁ ସେତେବେଳକୁ ବହୁତ କ୍ଷତି ହୋଇଯାଇଥାଏ। ତେଣୁ କ୍ରୋଧକୁ ନିଜ ଭିତରେ ନିୟନ୍ତ୍ରଣ କରନ୍ତୁ ଏବଂ ଆପଣ ସବୁଦିନ ହନୁମାନଙ୍କ ମନ୍ଦିରରେ ରାଶି ତେଲରେ ଦୀପ ଜାଳନ୍ତୁ କିମ୍ବା ହନୁମାନଙ୍କ ନାମରେ ଘରେ ରାଶି ତେଲରେ ଦୀପ ଜାଳନ୍ତୁ। ତେବେ କେଉଁ କାର୍ଯ୍ୟ କରିବା ଏବଂ କେଉଁ କାର୍ଯ୍ୟ ନ କରିବା କଥା ଆପଣ ବିଚାର କରି କାର୍ଯ୍ୟ କରନ୍ତୁ। ମେଷ ରାଶିର ମହିଳା ବା ଝିଅମାନଙ୍କୁ ଯେଉଁ କାର୍ଯ୍ୟ ଦିଆଯାଇଥାଏ, ସେମାନେ ସଫଳ ରୂପେ ତାକୁ କାର୍ଯ୍ୟ କରିଥାନ୍ତି। ମେଷ ରାଶିର ମହିଳା ବା ଝିଅମାନଙ୍କର ପ୍ରେମ ଜୀବନରେ ବହୁତ ଦ୍ୱନ୍ଦ୍ୱ ଓ ଟେନସନ୍ ଥାଏ, ଆଉ ସେମାନେ ଟେନସନ୍କୁ ଜାଣି ଜାଣି ବରଣ କରିଥାନ୍ତି, କାରଣ ତାଙ୍କର କଠିନ ବାକ୍ୟ ଓ ନିଷ୍ଠୁର ବଚନ ଦ୍ୱାରା ଅନ୍ୟ ଉପରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ସମ୍ପର୍କ ନଷ୍ଟ ହୋଇଯାଇଥାଏ। ନିଜ ଶରୀରର ଏମାନେ କେବେ ଯତ୍ନ ନେଇନଥାନ୍ତି। ତା ସହିତ ଘର ସଫାସୁତୁରା ରଖିବାକୁ ଏମାନେ ବହୁତ ଧୁରନ୍ଧର ହୋଇଥାନ୍ତି। ଏହି ରାଶିର ଝିଅମାନେ ବହୁ ସୌଖିନ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ବୁଲାବୁଲି କରିବାକୁ ବହୁତ ଭଲ ପାଆନ୍ତି। ଘରେ ରହିବାକୁ ଜମା ଭଲ ପାଆନ୍ତି ନାହିଁ। ବୁଲାବୁଲି କରିବାକୁ ଅଧିକ ରୁଚି ରଖିଥାନ୍ତି। ଏହି ରାଶିର ଝିଅମାନେ ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଯଦି ଉନ୍ନତି କରିବାକୁ ଚାହାନ୍ତି, ତେବେ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆଉ ଯଦି ଘରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ କରନ୍ତି, ତେବେ ବହୁତ ଭଲ ଫଳ ମିଳିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। କାରଣ ଆଗକୁ ଯେଉଁ ଶନିଙ୍କର 2.5 ବର୍ଷ ପ୍ରଭାବ ରହିବ, ତେଣୁକରି ସେହି 2.5 ବର୍ଷ ଭିତରେ ଯଦି ଆପଣ ଘରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ କରନ୍ତି, ତେବେ ନିଶ୍ଚିତ ଭାବେ ସୁଫଳ ପାଇବେ। ଯଦି ଘରେ ହନୁମାନଙ୍କୁ ପୂଜା କରୁନାହାନ୍ତି, ତେବେ ଘରେ ନିଶ୍ଚୟ ଭାବରେ ହନୁମାନଙ୍କୁ ପୂଜା କରନ୍ତୁ। ଦେଖିବେ ନିଶ୍ଚିତ ରୂପେ ସୁଫଳ ମିଳିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ, ଜୟ ହନୁମାନ।